ସମସ୍ତ ମାନେ କାଲି ଆପଣମାନେ ଥିଲେ ଏଠି ସତ୍ୟବାଦୀରେ କାଲି ଆମର ହୁତାତ୍ମା ବଳିଦାନୀ ଶହୀଦ ଦେବାଶିଷ ଭାଇଙ୍କର ପାର୍ଥିବ ଶରୀର ସତ୍ୟବାଦୀ ଆସିଥିଲା। ଆମେ ସମସ୍ତେ ଏଠି ରହି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲୁ। ସତ୍ୟବାଦୀ ମାଟି କାନ୍ଦି ଉଠିଥିଲା, କାଲି ଏ ପବିତ୍ର ମାଟି ନମନ କରିଥିଲା ଶହୀଦ ବଳିଦାନୀ ଦେବାଶିଷ ଭାଇଙ୍କୁ। କାଲି ମଧ୍ୟ ଆମେ ଥିଲୁ ଆଉ ଆଜି ଆମେ ଶ୍ରଦ୍ଧାଞ୍ଜଳି ସଭା ରଖିଥିଲୁ ତାଙ୍କ ସ୍ମୃତିରେ, ଦେବାଶିଷ ଭାଇଙ୍କ ସ୍ମୃତିରେ। ସୁଦୂର ବେଙ୍ଗଲରୁ ମିଥୁନ ଚକ୍ରବର୍ତ୍ତୀ ମଧ୍ୟ ଏ ଖବର ଶୁଣିକି, ସେ ଅନ୍ୟ କାମରେ ଓଡ଼ିଶା ଆସିଥିଲେ, ସିଏ ମଧ୍ୟ ତାଙ୍କ ଇଚ୍ଛା ପ୍ରକଟ କଲେ କି ସିଏ ବି ଏ ମାଟିକୁ ନମନ କରିବେ ଶହୀଦ ଦେବାଶିଷ ବିଶ୍ୱାଳଙ୍କୁ, ସିଏ ଶ୍ରଦ୍ଧା ପୁଷ୍ପ ଅର୍ପଣ କରିବେ। ସେଇ ଇଚ୍ଛା ଧରି ସିଏ ଏଠିକି ଆସିଲେ। ଆମେ ଆଜି ଶ୍ରଦ୍ଧାଞ୍ଜଳି ସ୍ମରଣ ସଭା କରିଛୁ ଶହୀଦ ଦେବାଶିଷ ବିଶ୍ୱାଳଙ୍କର ସ୍ମୃତିରେ। ଆଉ ଏଠି ଆପଣ ଦେଖିଥିବେ ତାଙ୍କ ନାଁରେ ଯେଉଁ ଦିବ୍ୟାଙ୍ଗ ବନ୍ଧୁ ଅଛନ୍ତି ତାଙ୍କୁ ସ୍କୁଟି ଦେବାର କାମ ମଧ୍ୟ ଆମେ କରିଛୁ। ଏ ସ୍କୁଟି ଗୋଟେ ବଡ଼ କାମ, ଏ କାମରେ ଯୋଗଦାନ ଦେଇଛନ୍ତି ଦିଲ୍ଲୀରୁ ଅମିତ ସରିନ ଆସିଛନ୍ତି। ତାଙ୍କର ମୋନିକା ସରିନ ଫାଉଣ୍ଡେସନ, ସେ ଫାଉଣ୍ଡେସନ ମାଧ୍ୟମରେ ଆଜି ହାରାହାରି 12 ଜଣ ଦିବ୍ୟାଙ୍ଗ ବନ୍ଧୁଙ୍କୁ ସ୍କୁଟି ଦିଆହେଇଛି। ଆଉ ଏ ସ୍କୁଟି ବଣ୍ଟନ କାମ ବି ଶହୀଦ ଦେବାଶିଷ ବିଶ୍ୱାଳଙ୍କ ସ୍ମରଣରେ କରାହେଇଛି। ଏ ଗୋଟେ ଭଲ କାମ, ଧର୍ମର କାମ। ଆଉ ଦେବାଶିଷ ବାବୁ ସ୍ୱର୍ଗରେ ଥାଇକି ଆମ ସମସ୍ତଙ୍କୁ ଆଶୀର୍ବାଦ କରୁଥାନ୍ତୁ, ଏଇ ଆମେ ଲୋଡ଼ୁଛୁ, ଏଇ ଆମେ ଭାବୁଛୁ। ଯେଉଁ ଆତଙ୍କବାଦୀ ଏମିତି କରିଛନ୍ତି କ'ଣ କହିବେ, ତାଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ନା, ଯେଉଁଭଳି ପାକିସ୍ତାନ ଆତଙ୍କବାଦୀ ଗତିବିଧିକୁ ଭାରତରେ ବଢ଼େଇଥିଲା, ଯେଉଁଭଳି ଭାବେ ପାକିସ୍ତାନର ମନ ଆମେ ଦେଖୁଛୁ, ସେ ଗୋଟେ ଆତଙ୍କୀ ମନ। ଆପଣ ଦେଖୁଛନ୍ତି ଯେବେଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତୃତ୍ୱ ସମ୍ଭାଳିଛନ୍ତି ଭାରତବର୍ଷରେ, ପାକିସ୍ତାନକୁ କଡ଼ା ପ୍ରତ୍ୟୁତ୍ତର ଦେବା, ପାକିସ୍ତାନକୁ ଜବାବ ଦେବା ସେ କରୁଛନ୍ତି। ବିଗତ ସମୟରେ ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ ଇତ୍ୟାଦି କରି ପାକିସ୍ତାନକୁ ନରେନ୍ଦ୍ର ମୋଦି କଡ଼ା ଜବାବ ଦେଇଛନ୍ତି। ଆଜି ପାକିସ୍ତାନର ଅବସ୍ଥା କ'ଣ ଆପଣ ଦେଖୁଛନ୍ତି, ଚାଉଳ ଖାଇବା ବି ତାଙ୍କୁ ମିଳୁନାହିଁ। ପାକିସ୍ତାନ ବେଗିଂ ବାଉଲ ଧରିକି ଅନ୍ୟ ଦେଶମାନରେ ବୁଲୁଛି। ସେଭଳି ପରିସ୍ଥିତିରେ ଆତଙ୍କୀ ହମଳା କରି ଯେଉଁଭଳି ଭାବେ ଦେବାଶିଷ ଭାଇ ଆଉ ତାଙ୍କ ପରିବାର ଉପରେ ଆତଙ୍କୀ ଆଘାତ କରିଛନ୍ତି, ବିଲକୁଲ ଆପଣମାନେ ଏ ପ୍ରତିଶ୍ରୁତି ନେଇକି ଯାଆନ୍ତୁ କି ଦେବାଶିଷ ଭାଇଙ୍କର ବଳିଦାନ ବ୍ୟର୍ଥ ଯିବ ନାହିଁ, ଏ ଆତଙ୍କୀଙ୍କୁ ଛଡ଼ା ହେବ ନାହିଁ। କଡ଼ା ପ୍ରତ୍ୟୁତ୍ତର ଆତଙ୍କବାଦକୁ ଦିଆ ହେଉଥିଲା, ଦିଆ ହେବ ମଧ୍ୟ। ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଚୁପ୍ ଅଛନ୍ତି, ଆପରେ ଗୋଟେ କିଛି ବଡ଼ ଝଡ଼ ଆସିବ ଯେ ପ୍ରଧାନମନ୍ତ୍ରୀ ତାଙ୍କ କାମ କରୁଛନ୍ତି। ପ୍ରଧାନମନ୍ତ୍ରୀ ସଦାବେଳେ ସେ ଆତଙ୍କବାଦ ବିରୋଧରେ କହିଛନ୍ତି, ଆଉ କେମିତି ଆତଙ୍କବାଦର ପ୍ରତିକାର କରାହେବ ତାହା ମଧ୍ୟ ଆମେ ଦେଖିଛୁ।